ଗତକାଲି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଦୁର୍ନୀତି ନେଇକରି ବିଜେପି ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲ, ଆମେ ମଧ୍ୟ ସେଥିରେ ସିଗ୍ନେଚର୍ କରିଥିଲୁ, କିନ୍ତୁ କାଲି ଭିନ୍ନ ପରିସ୍ଥିତି ଯୋଗୁଁ ସେଇଟା ହେଇପାରିଲା ନାହିଁ। ଆମେ ଆଶା କରିଥିଲୁ ଆଜି ନିଆଯିବ, କାହିଁକି ସାର୍ ଗୋଟେ ମହାଦୁର୍ନୀତି ହେଇଛି, ଯେତେବେଳେ ଆଜି ସାରାକୁ ଆସିଲା ନାହିଁ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ସେମାନେ ପୁଣି ଦେଲେ ଆଇନ ଶୃଙ୍ଖଳା ବାବଦରେ। ମୁଁ ସେତେବେଳେ ଛିଡ଼ା ହେଇକରି କହିଲି, ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ କାଲି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ମହାଦୁର୍ନୀତି ନେଇକରି, ଆଜି କାହିଁକି ସେଟା ନିଆଯାଉନାହିଁ, ପ୍ରଶ୍ନକାଳ ବାତିଲ କରି ସେଇ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଉ, ଏତିକି ମୁଁ କହିଛି। ସେ କହିଲେ ବାଚସ୍ପତି 4 ପର୍ଯ୍ୟନ୍ତ ମୁଲତବୀ ରହିଲା। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେ ମୁଖ୍ୟ ବିରୋଧୀ ଦଳ ସେ ନିଷ୍ପତ୍ତି ନେଇପାରୁନି କ'ଣ କରିବ। ପ୍ରଥମ ଦିନରେ ସେମାନେ ଚାଷୀ ସମ୍ପର୍କରେ ଆଣିଲେ ମୁଲତବୀ ପ୍ରସ୍ତାବ, ଆମେ ତ ସେଥିରେ ସହଭାଗୀ ହେଲୁ, ସେଥିରେ ମଧ୍ୟ ସେ ପଛଘୁଞ୍ଚା ଦେଉଥିଲେ। ମୁଁ ଯେତେବେଳେ ପ୍ରଶ୍ନକାଳରେ ଛିଡ଼ା ହେଇକରି କହିଲି ପ୍ରଶ୍ନକାଳ ବାତିଲ କରାଯାଉ, ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ, ସେମାନେ ତାଙ୍କ ସିଟ୍ରେ ବସିଥିଲେ। ସେ ପୁଣି ଦ୍ୱିତୀୟ ଦିନ ଦେଲେ ଦୁର୍ନୀତି, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ମହା ଦୁର୍ନୀତି, ଆମେ ମଧ୍ୟ ସେଥିରେ ଯୋଗ ଦେଲୁ। ଆଜି ପୁଣି ତାଙ୍କର ଦିନ ଥିଲା, ସେ ପୁଣି ମୁଲତବୀ ପ୍ରସ୍ତାବ ଦେଲେ ଆଇନ ଶୃଙ୍ଖଳା ନିୟମ ଅନୁସାରେ। କାଲି ଯେଉଁ ମୁଲତବୀ ପ୍ରସ୍ତାବ ଦିଆହେଇଥିଲା ଯଦି ହେଇପାରିଲା ନାହିଁ ତାହେଲେ ତାହେଲେ ଆଜି ହେବା କଥା, ମୋ ସାଙ୍ଗରେ ସେମାନେ କଥା ବି ହେଇନାହାନ୍ତି। ତ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟ ଯଦି ଆସୁଥିବ ତାହେଲେ ସରକାର ଉପରେ ଆକ୍ରମଣ ହେବ କେମିତି, ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ବୋଧହୁଏ ତାଙ୍କ ଉପରେ ଯେତେବେଳେ ରାଜ୍ୟର ସରକାରୀ ଦଳ ଆକ୍ରମଣ କଲା ଯେ ତୁମେ ବେଦ ପାଠ କରୁଛ ପାର୍ଲିଆମେଣ୍ଟରେ, କାନ୍ଦି ପକାଉଛନ୍ତି ତୁମ ନେତାମାନେ ଯେତେବେଳେ ବିରୋଧୀ ଦଳ ଗୃହ ଭିତରକୁ ପଶିଯାଉଛି ଏବଂ ଏଇଠି ତୁମେ ଗୃହ ଭିତରକୁ ଯାଉଛ, ଏ ଦୋମୁହା ନୀତି କାହିଁକି, ସେଥିପାଇଁ ସେ ଠିକ୍ କରିପାରୁନାହାନ୍ତି କ'ଣ କରିବେ। ସେଠି ସରକାରୀ ଦଳ, ଏଠି ବିରୋଧୀ ଦଳ, ଗୋଟିଏ ଷ୍ଟାଣ୍ଡ ନେଇପାରୁନାହାନ୍ତି ସେମାନେ, ତାମାନେ ଏକରେ ତାଙ୍କ ନ୍ୟାସନାଲ୍ ଲିଡର୍ସ ଯାହା କହୁଛନ୍ତି ସେ ଭୁଲ, କିମ୍ବା ରାଜ୍ୟ ଲିଡର୍ ଯାହା କହୁଛନ୍ତି ସେ ଭୁଲ, ଦୁଇ ଜଣ ତ ଠିକ୍ ହେଇପାରିବେନି। ଏ ଦୁର୍ଭାଗ୍ୟଜନକ, ସେ ଆମ ସାଙ୍ଗରେ ଆଲୋଚନା କରିଥାନ୍ତେ, ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ଯେମିତି ମରୁଡ଼ି ସମ୍ପର୍କରେ ଆଲୋଚନା କରାହେଲା, ଫଳପ୍ରଦ ହେଲା ନା ନାହିଁ, ଫଳପ୍ରଦ ହେଲା, ଆଲୋଚନା ହେଲା, ଜୋରଦାର ଆଲୋଚନା ହେଲା, ମୁଁ ତ କହିବି ଐତିହାସିକ ଆଲୋଚନା ହେଲା, ଏବଂ ସରକାରଙ୍କ ପାଖରେ କିଛି ଉତ୍ତର ବି ନଥିଲା, ଧରା ପଡ଼ିଗଲେ ସେ, ତ ଆଜି କାହିଁକି ଡାକିଲେ ନାହିଁ ଆଲୋଚନା ପାଇଁ। ଆମେ ଗୃହ ଭିତରକୁ ଯାଇଥିଲୁନି, କିନ୍ତୁ ଗୃହ ଭିତରକୁ ଗଲା କ୍ଷଣି କେବେ କ'ଣ ସେ ବନ୍ଦ କରିଦିଅନ୍ତି, ହୋ ହଲ୍ଲା ହଉଥିଲା, କାଲି କେମିତି ବିଲ୍ ପାସ୍ ହେଲା। ସୁପ୍ରିମକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍ ଆଲୋଚନା ଯେମିତି ହେଉଛି ପାର୍ଲିଆମେଣ୍ଟରେ ଆସେମ୍ବ୍ଲିରେ ସେମିତି ହେବା କଥା ନୁହେଁ, 2-5 ମିନିଟ୍ରେ ପାସ୍ ହେବା କଥା ନୁହେଁ, ଆଇନ ପ୍ରଣୟନ କରାଯାଉଛି, ରାଜ୍ୟର ଦେଶବାସୀ ସେ ଆଇନ ମାନିବା ପାଇଁ ବାଧ୍ୟ, କିନ୍ତୁ ଆଇନ ତିଆରି ହୋଇଯାଉଛି, ସରକାର ନିଜେ ଜାଣିବା ଆଗରୁ ସେ ଆଇନଟା କ'ଣ, ଏ ଟିପ୍ପଣୀ ମଧ୍ୟ ପରୋକ୍ଷରେ ଦେଇଛନ୍ତି ମୁଖ୍ୟ ବିଚାରପତି। ଏବଂ ମୁଁ ବି ତ ଭାବୁଛି, କାଲି ତ ସାମ୍ବାଦିକ ବନ୍ଧୁମାନେ ମୋ ଚେମ୍ବରରେ ପଚାରୁଥିଲେ, ମୁଁ କହୁଥିଲି GST ବିଲ୍ କାଲି ପାସ୍ ହେଲା, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବି ସେ GST ବିଲ୍ରେ କ'ଣ ଅଛି, ଯଦି କହିଦେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କାଲି ବିଧାନସଭାର ଯେତେ ସଦସ୍ୟ ଥିଲେ, ଯେତେ ବିଲ୍ ପାସ୍ କଲେ କ'ଣ ବ୍ୟବସ୍ଥା ଅଛି, ନାଇଁ କହିବେ ହେଲ୍ଥ ୟୁନିଭର୍ସିଟି GST, ଆରେ ବିଷୟବସ୍ତୁ କ'ଣ ତୁମେ କହିପାରିବ କି। ଚିଫ୍ ଜଷ୍ଟିସ୍ ସେଥିପାଇଁ କହିଛନ୍ତି ଆଗରୁ ଆଇନଜ୍ଞମାନେ ଯାଉଥିଲେ, ଆଇନ ବିଶାରଦ ଯାଉଥିଲେ, ବୁଦ୍ଧିଜୀବୀ ଯାଉଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଥିଲା, ଅତେ ସେ ଆଇନ ଯେଉଁଟା ତିଆରି ହେଉଥିଲା ସେଇଟା କୋର୍ଟରେ ଚ୍ୟାଲେଞ୍ଜ ହେଉନଥିଲା, ବର୍ତ୍ତମାନ ତ ପ୍ରାୟ ସବୁ ଆଇନ ଚ୍ୟାଲେଞ୍ଜ ହେଉଛି, ଇଏ ହେଉଛି ପାର୍ଥକ୍ୟ।
मान्यवर बाचस्पति मिनटे भितर चारिटा पर्यंत मुलतवी रखिले इतरे मु सहमति नुहे मु याको तीव्र समालोचना करूची विरोध करूची एबे ये गणतांत्रिक परंपरा नुहे बाचस्पतिंकर कर्तव्य से सबु दल लोकंकु डाकिबे आलोचना करिबे समस्या समाधान नहले से मुलतवी करि पारो किंतु आम तो अभिज्ञता अच्छी जिते बड़े डका जाऊँ विरोधी दल को सरकारी दल को आम तो बाट बाहर करुचु बाट बाहर कर आलोचना करुचु सरकार सत्साहस नहीं आलोचना करने सरकार हो हल्ला भितर बिल पास करूँ छिड़ा है गोटे मिनिट्रे प्रश्न पचारा बाचस्पति आ गृह को चलवाई चाहूना बंद करदे मैंने धरा पड़ जाती मान्यवर बाचस्पति सरकारी दल रे बंधा निरपेक्षता से अवलंबन करी पारु नांती ये गणतंत्र पाई विपद मंत्री माने जो हिसाब रे व्यवहार कर विधानसभा रे मु तो आश्चर्य होली गोटे प्रश्न मु पचारी थी जे आईन रे व्यवस्था अच्छी पश्चिम ओडिशा विकास परिषदर मुख्य कार्यालय पश्चिम ओडिशा रे हबो सेल बी इन दि काउंसिल एरिया तो मु कहली आपण केबे पश्चिम ओडिशा को नेबे उत्तर देले ना 1949 साल रे 2/7/1949 साल रे सरकार घोषणा करिसेंती पश्चिम ओडिशा विकास परिषद रो मुख्य कार्यालय भुवनेश्वर रे हो दुर्भाग्य एभलिया सरकार को मंत्री मानकर बहुत ताकर पाठ पढ़वार समय ना कि पाठ पढ़ले बुझी पार ना दुखर सहित मत खोला खोली कहवाक पड़ी 1949 आईन बातिल 2000 मसीह अत से जो नोटिफिकेशन होता जहाँ होता से बातिल आपे आपे 2000 मसीह आईन है से नुआ आईन अनुजाई कौन से पदक्षेप नहीं ना बर बारंबार विधानसभा निर्दिष्ट तारीख देकर एत दिन भितर आम मुख्य कार्यालय नबू नहीं ना ये आलोचना करने समय भी नहीं विधानसभा या तर्जमा कराए किभली उत्तर दौरान से स्पष्ट भाव में धरा पड़ जाए।